ୟୁଟ୍ୟୁବ୍ ଚ୍ୟାନେଲ ସରକାରୀ ଯୋଜନାକୁ ସ୍ୱାଗତ। ଏନ୍ଏସ୍ ବାତ୍ସଲ୍ୟ ଯୋଜନା, 250 ପ୍ରାନ୍ ନମ୍ବର ପ୍ରଦାନ କରାଯାଇଛି। କେନ୍ଦ୍ର ଅର୍ଥ ଓ କର୍ପୋରେଟ ବ୍ୟାପାର ମନ୍ତ୍ରୀ ନିର୍ମଳା ସୀତାରମଣ ଆଜି କେନ୍ଦ୍ର ବଜେଟ୍ ଘୋଷଣା ମୁତାବକ ଏନପିଏସ୍ ବାତ୍ସଲ୍ୟ ଯୋଜନାର ଶୁଭାରମ୍ଭ କରିଛନ୍ତି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ଏକ ଦ୍ରବ ସମାରୋହରେ ପିଲାଙ୍କ ପାଇଁ ପ୍ରସ୍ତୁତ କରାଯାଇଥିବା ଏହି ଅଭିନବ ପେନସନ ଯୋଜନାକୁ ଲୋକାର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ପଙ୍କଜ ଚୌଧୁରୀଙ୍କ ସମେତ ଆର୍ଥିକ ସେବା ବିଭାଗର ସଚିବ ଏବଂ ପିଏଫଆରଡିଏର ଅଧ୍ୟକ୍ଷଙ୍କ ସମେତ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଯୋଜନାର ଶୁଭାରମ୍ଭ ସମଗ୍ର ଭାରତରେ 75ଟି ସ୍ଥାନରେ ଏକକାଳୀନ ହୋଇଥିଲା, ଯେଉଁଠାରେ 250ରୁ ଅଧିକ ସ୍ଥାୟୀ ଅବସର ଆକାଉଣ୍ଟ ନମ୍ବର ପ୍ରାନ୍ ଉପଭୋକ୍ତା ହୋଇଥିବା ଛୋଟ ପିଲାଙ୍କୁ ବଣ୍ଟନ କରାଯାଇଥିଲା। ଏନପିଏସ୍ ବାତ୍ସଲ୍ୟ ଯୋଜନାର ଉଦ୍ଦେଶ୍ୟ ହେଉଛି ନାବାଳକମାନଙ୍କ ମଧ୍ୟରେ ସଞ୍ଚୟ କରିବାର ଅଭ୍ୟାସ ସୃଷ୍ଟି କରିବା, ଯାହା ଦ୍ୱାରା ସେମାନେ ଚକ୍ରବୃଦ୍ଧିର ଶକ୍ତି ମାଧ୍ୟମରେ ଯଥେଷ୍ଟ ସଞ୍ଚୟ କରିପାରିବେ। ବିକଶିତ ଭାରତ 2047ର ଲକ୍ଷ୍ୟ ହାସଲକୁ ଦୃଷ୍ଟିରେ ରଖି ଆର୍ଥିକ ଦୃଷ୍ଟିରୁ ସୁରକ୍ଷିତ ଭବିଷ୍ୟତ ପାଇଁ ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ମୂଳଦୁଆ ଭାବରେ ଦେଖାଯାଉଛି। ଏହି ଯୋଜନାର ପଞ୍ଜୀକରଣ କରାଯାଇପାରିବ। ଅର୍ଥ ବିନିଯୋଗ ପ୍ରକୃତି ଭବିଷ୍ୟତର ରାଜସ୍ୱ ଏନପିଏସ୍ ପ୍ଲାଟଫର୍ମ ଭଳି ପଏଣ୍ଟ ଉପରେ ବୋଝ ନ ପକାଇ ଆନ୍ତଃପିଢ଼ିଗତ ଅଫ୍ ପ୍ରେଜେନ୍ସ ପିଓପି ରେ ଯୋଜନାର ସମାନତା ସୁନିଶ୍ଚିତ କରିଥାଏ। ଅଭିଭାବକ ଓ ବାପାମାଙ୍କ ଦ୍ୱାରା ପରିଚାଳିତ ଏକାଉଣ୍ଟ ଜରିଆରେ 18 ବର୍ଷରୁ କମ୍ ସବୁ ପିଲାମାନେ ଯୋଜନାରେ ସାମିଲ ହୋଇପାରିବେ। ବାର୍ଷିକ ସର୍ବନିମ୍ନ 1000 ଟଙ୍କାର ଯୋଗଦାନ କରାଯାଇପାରିବ ଏବଂ ସଞ୍ଚୟର କୌଣସି ସର୍ବୋଚ୍ଚ ସୀମା ନାହିଁ। ଉପଭୋକ୍ତାମାନେ ସରକାରୀ ସିକ୍ୟୁରିଟିଜ୍, କର୍ପୋରେଟ ଋଣ ଏବଂ ଇକ୍ୟୁଟିରେ ନିବେଶ କରିପାରିବେ। ଉପଭୋକ୍ତା ପ୍ରାପ୍ତବୟସ୍କରେ ପହଞ୍ଚିବା ପରେ ଏକାଉଣ୍ଟକୁ ସାଧାରଣ ଏନପିଏସ୍ ଏକାଉଣ୍ଟରେ ପରିବର୍ତ୍ତିତ କରିବାର ବିକଳ୍ପ ରହିବ। Bank, India post pension fund ଏବଂ ଅନଲାଇନ୍। ନୂଆଦିଲ୍ଲୀରେ ଶୁଭାରମ୍ଭ ସମାରୋହକୁ ଉଦବୋଧନ ଦେଇ କେନ୍ଦ୍ର ଅର୍ଥମନ୍ତ୍ରୀ ଭାରତକୁ ଏକ ପେନସନଯୁକ୍ତ ସମାଜରେ ପରିଣତ କରିବାର ଲକ୍ଷ୍ୟ ନେଇ ଦୀର୍ଘସ୍ଥାୟୀ ଆର୍ଥିକ ଯୋଜନାକୁ ପ୍ରୋତ୍ସାହନ ନିମନ୍ତେ ସରକାରଙ୍କ ପ୍ରତିବଦ୍ଧତା ଉପରେ ଜୋର ଦେଇଥିଲେ। ଶ୍ରୀ ପଙ୍କଜ ଚୌଧୁରୀ ଏହି ଯୋଜନାକୁ ସାମଗ୍ରିକ ଆର୍ଥିକ ବିକାଶ ଦିଗରେ ଏକ ପଦକ୍ଷେପ ଭାବରେ ଆଲୋକପାତ କରିଥିଲେ ଏବଂ ସମସ୍ତ କାର୍ଯ୍ୟକାରୀ ଅନୁଷ୍ଠାନଗୁଡ଼ିକୁ ଅଧିକରୁ ଅଧିକ କଭରେଜ ଏବଂ ଯୋଜନାରେ ସନ୍ତୁଳନ ପାଇଁ ପ୍ରୟାସ କରିବାକୁ ଅନୁରୋଧ କରିଥିଲେ। ଗତ ବଜେଟରେ ଘୋଷିତ ଏନ୍ଏସ୍ ବାତ୍ସଲ୍ୟ ସ୍କିମ୍କୁ ଆଜି ଶୁଭାରମ୍ଭ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ଏହି ଯୋଜନା ଉଦ୍ଦିଷ୍ଟ। ପିଲା ବଡ଼ ହେବା ପରେ ସେମାନଙ୍କ ବିତ୍ତୀୟ ସୁରକ୍ଷାକୁ ସୁନିଶ୍ଚିତ କରିବ ଏ ସ୍କିମ୍। ବର୍ତ୍ତମାନ ଏ ସ୍କିମ୍ରେ ମାତାପିତା ପିଲାଙ୍କ ତରଫରୁ ନିବେଶ କରିବେ। ପିଲା 18 ବର୍ଷ ଛୁଇଁବା ପରେ ବାତ୍ସଲ୍ୟ ଆକାଉଣ୍ଟ ରେଗୁଲାର ଏନ୍ଏସ୍ରେ ବଦଳିଯିବ ଏବଂ ଏହାକୁ ସେମାନେ ନିଜେ ପରିଚାଳନା କରିପାରିବେ। ପିଲା ନାଁରେ ଆକାଉଣ୍ଟ ଖୋଲାଯିବ ଓ ଏହାକୁ ଅଭିଭାବକ ପରିଚାଳନା କରିବେ। ଏ ସ୍କିମ୍ ଏକମାତ୍ର ହିତାଧିକାରୀ ନିଜେ ପିଲା ରହିବ। ସର୍ବନିମ୍ନ 1000 ଟଙ୍କାରେ ବାତ୍ସଲ୍ୟ ଆକାଉଣ୍ଟ ଖୋଲାଯାଇପାରିବ। ନିବେଶ ପାଇଁ କୌଣସି ସର୍ବୋଚ୍ଚ ସୀମା ନାହିଁ। ବାର୍ଷିକ ସର୍ବନିମ୍ନ 1000 ଟଙ୍କା ନିବେଶ କରିବେ। 18 ବର୍ଷ ପର୍ଯ୍ୟନ୍ତ ସମସ୍ତ ନାବାଳକ, ନାବାଳିକା, ଯୋଜନା ପାଇଁ ଯୋଗ୍ୟ ପିଲାଙ୍କ ସୁରକ୍ଷିତ ଭବିଷ୍ୟତ ପାଇଁ ନିବେଶ କରିପାରିବେ ମାତାପିତା। 18 ବର୍ଷ ଛୁଇଁବା ପରେ ବାତ୍ସଲ୍ୟ ଆକାଉଣ୍ଟ ରେଗୁଲାର ଏନପିଏସ୍ ରେ ବଦଳିଯିବ। ସର୍ବନିମ୍ନ 1000 ଟଙ୍କାରେ ଆକାଉଣ୍ଟ ଖୋଲାଯାଇପାରିବ। ସର୍ବୋଚ୍ଚ ସୀମା ନାହିଁ। କରି ମାତାପିତା ପିଲାଙ୍କ ସୁରକ୍ଷିତ ଭବିଷ୍ୟତକୁ ସୁନିଶ୍ଚିତ କରିପାରିବେ। କେନ୍ଦ୍ର ବଜେଟ 2024 ସବଟ୍ରାକ୍ସନ 25 ଘୋଷଣା ଅନୁଯାୟୀ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ନୂଆଦିଲ୍ଲୀର ବିଜ୍ଞାନ ଭବନରେ 18 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କ ପାଇଁ ଡିଜାଇନ କରାଯାଇଥିବା ଏହି ଅନନ୍ୟ ପେନ୍ସନ ଯୋଜନାର ଏନ୍ଏସ୍ ବାତ୍ସଲ୍ୟ ଯୋଜନା 250 ପ୍ରାନ୍ ନମ୍ବର ପ୍ରଦାନ କରାହେଲା। କେନ୍ଦ୍ର ଅର୍ଥ ଓ କର୍ପୋରେଟ ବ୍ୟାପାର ମନ୍ତ୍ରୀ ନିର୍ମଳା ସୀତାରମଣ ଆଜି କେନ୍ଦ୍ର ବଜେଟର ଘୋଷଣା ମୁତାବକ ଏନପିଏସ୍ ବାତ୍ସଲ୍ୟ ଯୋଜନାର ଶୁଭାରମ୍ଭ କରିଛନ୍ତି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ଏକ ଦ୍ରବ ସମାରୋହରେ ପିଲାଙ୍କ ପାଇଁ ପ୍ରସ୍ତୁତ କରାଯାଇଥିବା ଏହି ଅଭିନବ ପେନସନ ଯୋଜନାକୁ ଲୋକାର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ପଙ୍କଜ ଚୌଧୁରୀଙ୍କ ସମେତ ଆର୍ଥିକ ସେବା ବିଭାଗର ସଚିବ ଏବଂ ପିଏଫଆରଡିଏର ଅଧ୍ୟକ୍ଷଙ୍କ ସମେତ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଯୋଜନାର ଶୁଭାରମ୍ଭ ସମଗ୍ର ଭାରତରେ ଟି ସ୍ଥାନରେ ଏକକାଳୀନ ହୋଇଥିଲା, ଯେଉଁଠାରେ ରୁ ଅଧିକ ସ୍ଥାୟୀ ଅବସର ଆକାଉଣ୍ଟ ନମ୍ବର ପ୍ରାନ୍ ଉପଭୋକ୍ତା ହୋଇଥିବା ଛୋଟ ପିଲାଙ୍କୁ ବଣ୍ଟନ କରାଯାଇଥିଲା। ଏନପିଏସ୍ ବାତ୍ସଲ ଯୋଜନାର ଉଦ୍ଦେଶ୍ୟ ହେଉଛି ନାବାଳକମାନଙ୍କ ମଧ୍ୟରେ ସଞ୍ଚୟ କରିବାର ଅଭ୍ୟାସ ସୃଷ୍ଟି କରିବା, ଯାହା ଦ୍ୱାରା ସେମାନେ ଚକ୍ରବୃଦ୍ଧିର ଶକ୍ତି ମାଧ୍ୟମରେ ଯଥେଷ୍ଟ ସଞ୍ଚୟ କରିପାରିବେ। ବିକଶିତ ଭାରତର ଲକ୍ଷ୍ୟ ହାସଲକୁ ଦୃଷ୍ଟିରେ ରଖି ଆର୍ଥିକ ଦୃଷ୍ଟିରୁ ସୁରକ୍ଷିତ ଭବିଷ୍ୟତ ପାଇଁ ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ମୂଳଦୁଆ ଭାବରେ ଦେଖାଯାଉଛି। ଏହି ଯୋଜନାର ଅର୍ଥ ବିନିଯୋଗ ପ୍ରକୃତି ଭବିଷ୍ୟତର ରାଜସ୍ୱ ଏନପିଏସ୍ ପ୍ଲାଟଫର୍ମ ଭଳି ପଏଣ୍ଟ ଉପରେ ବୋଝ ନ ପକାଇ ଆନ୍ତଃପିଢ଼ିଗତ ଅଫ୍ ପ୍ରେଜେନ୍ସ ପିଓପି ରେ ଯୋଜନାର ସମାନତା ସୁନିଶ୍ଚିତ କରିଥାଏ। ଅଭିଭାବକ ଓ ବାପାମାଙ୍କ ଦ୍ୱାରା ପରିଚାଳିତ ଏକାଉଣ୍ଟ ଜରିଆରେ 18 ବର୍ଷରୁ କମ୍ ସବୁ ପିଲାମାନେ ଯୋଜନାରେ ସାମିଲ ହୋଇପାରିବେ। ବାର୍ଷିକ ସର୍ବନିମ୍ନ 1000 ଟଙ୍କାର ଯୋଗଦାନ କରାଯାଇପାରିବ ଏବଂ ସଞ୍ଚୟର କୌଣସି ସର୍ବୋଚ୍ଚ ସୀମା ନାହିଁ। ଉପଭୋକ୍ତାମାନେ ସରକାରୀ ସିକ୍ୟୁରିଟିଜ୍, କର୍ପୋରେଟ ଋଣ ଏବଂ ଇକ୍ୟୁଟିରେ ନିବେଶ କରିପାରିବେ। ଉପଭୋକ୍ତା ପ୍ରାପ୍ତବୟସ୍କରେ ପହଞ୍ଚିବା ପରେ ଏକାଉଣ୍ଟକୁ ସାଧାରଣ ଏନପିଏସ୍ ଏକାଉଣ୍ଟରେ ପରିବର୍ତ୍ତିତ କରିବାର ବିକଳ୍ପ ରହିବ। ନୂଆଦିଲ୍ଲୀରେ ଶୁଭାରମ୍ଭ ସମାରୋହକୁ ଉଦବୋଧନ ଦେଇ କେନ୍ଦ୍ର ଅର୍ଥମନ୍ତ୍ରୀ ଭାରତକୁ ଏକ ପେନସନଯୁକ୍ତ ସମାଜରେ ପରିଣତ କରିବାର ଲକ୍ଷ୍ୟ ନେଇ ଦୀର୍ଘସ୍ଥାୟୀ ଆର୍ଥିକ ଯୋଜନାକୁ ପ୍ରୋତ୍ସାହନ ନିମନ୍ତେ ସରକାରଙ୍କ ପ୍ରତିବଦ୍ଧତା ଉପରେ ଜୋର ଦେଇଥିଲେ। ଶ୍ରୀ ପଙ୍କଜ ଚୌଧୁରୀ ଏହି ଯୋଜନାକୁ ସାମଗ୍ରିକ ଆର୍ଥିକ ବିକାଶ ଦିଗରେ ଏକ ପଦକ୍ଷେପ ଭାବରେ ଆଲୋକପାତ କରିଥିଲେ ଏବଂ ସମସ୍ତ କାର୍ଯ୍ୟକାରୀ ଅନୁଷ୍ଠାନଗୁଡ଼ିକୁ ଅଧିକରୁ ଅଧିକ କଭରେଜ ଏବଂ ଦୟାକରି ସବସ୍କ୍ରାଇବ, ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଧନ୍ୟବାଦ।